नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय जगन्नाथ। नमस्कार दर्शक बंधु, मुं ज्योतिर्विद डॉक्टर प्रणति दास आपण मानक भाग्य परिसर रे कार्यक्रम को स्वागत जनाउछि। दिनटे आपण मान शुभमय हो मंगलमय हो। आज एक सुंदर कथारु दिन को आरंभ करिबा जे समय देछि अनेक जतना समय करिछि दूर, अर्थात ए समय ही आमको बेले बेले बहुत कष्ट दिए, जंत्रणा दिए एवं बेले बेले आमको असहाय करि पके एवं विवशता मध्ये छंदि देथाय। आमे ईश्वर पाखरे बहु अभिजोग करू, मान करू, अभिमान करू जे आमको एते दुख काहेकि आसछि, आमे काहेकि एते कष्ट गति करुछन्ति। तबे ए प्रश्न मध्ये बेले बेले आमको निसहाय अनुभव करू एवं निजको एकुटिया अनुभव करू। तबे समय होछि परिवर्तनशील, जहाँ आज अच्छे पुणी बदली जीव, सी अनवरत गति करुए के स्थिर हुए तेणु जो दुख समय आसूँ से मन भाई टी धर्य रखा, साहस रखा, जे ईश्वर को भी प्रार्थना करे, हे प्रभु आमको शक्ति दियो, साहस दियो, जे दुखर समय टी आम केमी अतिवाहित करमी ततला झांजी पवन आम पुणी मलई मसक आम जापरू से आमको धैर्य साहस शक्ति प्रदान करूँ। एवं देखिए खराब समय ही आपण बास्तवता को जानपारे जे आपणकर बास्तव बंधु किए, आपणकर अबास्तव बंधु किए, विशेष ज्ञान खराब समय ही देता है। तेणु खराब समय जे खाली आमको क्षति कराई दुख दे था, जंत्रणा देता है, ता नुहे बहुत कि जिनस शिखा को मत देता है। तेणु जो आम खराब समय चली आम टे स्थिर रहा देखा पुणी ए खराब समय जाकि पुणी भल समय आसो निश्चित रूप से विश्वास से भरोसा आम ईश्वर पर रखा एवं ईश्वर को सबुबले प्रार्थना करवा जे प्रभु आमको किसी दिंतु बा न दिंतु, किंतु जो परिस्थिति आसुची से परिस्थिति के सामना करने आमको धैर्य साहस शक्ति प्रदान करतु। सबुबले मन भितर ये पवित्र चिंताधारा रखा एवं ईश्वर पाखे यही प्रार्थना करवा। तेबे ये सुंदर कथा सहित आरंभ करवा आज दिन पंजिका कौन रही। आज पंजिका आज हूँ एप्रिल मस 18 तारीख सोमवार। अच्छी चंद्रमा अच्छा तुला राशि रात्र 10:10 पर मीन राशि को चलन करेंगे। तिथि हूँ द्वितीया तिथि रात्र 7:26 पर आज तृतीया तिथि रोचे। आज संध्या समय चंद्र दर्शन शुभप्रद होता है। नक्षत्र हूँ स्वाति नक्षत्र, नक्षत्र आज बहुत ही भल अच्छी। प्रातः 6:20 पर आज विशाखा नक्षत्र रोचे। राहुकाल 6:57 सका 6:57 रु 8:28 पर्यंत रोचे। तेज यही समय आम कौन शुभ मांगलिक कार्य आरंभ कर न था, दूर जात्रा करने आदि बारण रही है, देखि चाहिए आम कार्य आरंभ कर। शुभ समय रोचे 10:16 12:40 पर्यंत रोचे। तेज यही समय आम शुभ मांगलिक कार्य आदि कर दूर जात्रा कर। आज मिथुन राशि व्यक्तिशेष मानक आज घात बार रोचे, तेणु मिथुन राशि व्यक्तिशेष मैंने आज टे सतर्कता अवलम्बन करेंगे। यह तो थिला आज दिन पंजिका। बर्तमान में आलोचना करवा जे मेष ठार मीन 12 राशि व्यक्तिशेष मानक कौन रज दिन शुभाशुभ फल। राशि चक्र प्रथम राशि मेष राशि, मेष राशि व्यक्तिशेष मानक आज हस खुशी दिन टी अतिवाहित करेंगे। शरीर भल रन प्रफुल्ल रानसिक क्षेत्र में आज मनोबल बृद्धि हो, मानसिक क्षेत्र स्थिरता आसो। कर्म क्षेत्र में सहकर्मी प्रतियोगिता मनोभाव नहीं कार्य करेंगे। कॉम्पिटिटिव लाइन ने आप किसी सफलता प्राप्ति हो पाए। व्यवसाय आज अभिवृद्धि हे, व्यवसायगत क्षेत्र को लेकिन आज किसी दृढ़ निष्पत्ति नहीं पारती, किसी परिवर्तन करिपारती कि एक्स्ट्रा कौन बिजनेस आरंभ करने को मन बल पारती। दाम्पत्य जीवन परस्पर उत्तम बुझामणा द्वारा मधुरपूर्ण संपर्क गढ़ी उठ। मित्र मैंने साहयोग हाथ बढ़ाए। संतान मान कार्यकलाप आज आपको खुशी प्रदान कर। दिन टी आहरी शुभमय मंगलमय करने निम्ते आज देवी माँ का पाखे जदि टे बसुच्च अतिवाहित करा उपासना करुंत दिन की आपण मानी शुभमय हे। परवर्त राशि वृष राशि, वृष राशि व्यक्तिशेष मानक देह मन भल रम क्षेत्र में उच्च पदाधिकारी प्रशंसा लाभ करेंगे। कौन से कार्य को सुरखुरी तेल आपण आज से क्षेत्र में बहु प्रशंसा साउटे। निजर बुद्धिमता कौशल प्रतिपादित करेंगे। व्यवसाय अधिक पुंजनिवेश करेंगे। पारिवारिक सुख शांति आज समय टी अतिवाहित करेंगे। पड़ोसी मानक कौन मनमनातर रही है सेगुड़ी दूरीभूत हो सहित उत्तम संपर्क आज गढ़ी उठ।
ଆଜି ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ବ୍ୟବସାୟଗତ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଲୋନ୍ କରିକି ଯଦି ଆଜି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସମୟଟି ଆପଣମାନଙ୍କ ପାଇଁ ଆଜି ଅନୁକୂଳ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖାଦେଇପାରେ। ନିଜର ହେଲ୍ଥ ଇସ୍ୟୁ ଯାହା ପୂର୍ବରୁ କୌଣସି ଡିଜିଜ୍ ଅଛି ତାହାକୁ ନେଇ ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ହେବ। କୌଣସି କ୍ଲୋଜ୍ ରିଲେଟିଭ୍ ଆଜି ଆପଣଙ୍କୁ ଆଘାତ ମଧ୍ୟ ଦେଇପାରନ୍ତି। ସନ୍ତାନଙ୍କ ପାଠ ପଢ଼ାପଢ଼ି ଏଜୁକେସନ୍ କ୍ୟାରିୟର୍କୁ ନେଇକି ଆଜି ଟିକିଏ ଖର୍ଚ୍ଚାନ୍ତ ମଧ୍ୟ ହେବେ। କୋର୍ଟ କଚେରୀର ରାୟ ଆପଣଙ୍କର ବିପକ୍ଷରେ ଯିବ, ତେଣୁ ଆଜି ଯଦି କୌଣସି କ୍ଷେତ୍ରରେ ଡିସିସନ୍ ନେଉଛନ୍ତି ବହୁତ କେୟାରଫୁଲି ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଅଧିକ ଆଗ୍ରେସିଭ୍ ମାଇଣ୍ଡ ଆପଣଙ୍କୁ ଆଜି ସମାଲୋଚନାର ପାତ୍ର କରିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ଆଜି ଉପାସନା କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦର ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପାଦିତ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଆଜି ଲାଭବାନ ହେବେ। ପରିବାରରେ ହସ ଖୁସିର ଲହରୀ ଆଜି ଖେଳିବ। ଆନନ୍ଦ ଉଲ୍ଲାସରେ ସମୟଟିକୁ ଅତିବାହିତ କରିବେ। ପଡ଼ୋଶୀଙ୍କ ସହ ଆଜି ସମ୍ପର୍କ ବହୁତ ଭଲ ରହିବ। କୌଣସି ଜମିଜୁମା ମାଲିମକଦ୍ଦମା ରହିଥିଲେ ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ଅତିବାହିତ କରିବେ। ମାଆଙ୍କର ହେଲ୍ଥ କିଛି ଇସ୍ୟୁ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଆଜି ଯାନବାହନ କ୍ରୟ କରିବାକୁ ମନ ବଳାଇ ପାରନ୍ତି। ଦିନଟି ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ସେତୁଚନ୍ଦନ ଟୀକା ଲଗାନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହରାଶି। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପାଦିତ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କୌଣସି କାର୍ଯ୍ୟ ଆପଣ ଫସିକରି ରହିଥିଲେ ସେ କାର୍ଯ୍ୟ ଆଜି ମଧ୍ୟ ସମ୍ପାଦିତ ହେବ। କାର୍ଯ୍ୟାଳୟର ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ଆଜି ସମ୍ମାନ ପ୍ରାପ୍ତି କରିବେ। ଅପରାହ୍ନରେ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। କୌଣସି ରିଲେଟିଭ୍ ଆପଣଙ୍କୁ ଆଜି ଗୁଡ଼୍ ନ୍ୟୁଜ୍ ଦେଇପାରନ୍ତି। କର୍ମକ୍ଷେତ୍ରରେ ଅଧିକ ଆଗ୍ରେସିଭ୍ ମାଇଣ୍ଡ ପରାକ୍ରମ ଦେଖାଇ ହୁଏତ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଭାଇ ଭଉଣୀଙ୍କର କ୍ୟାରିୟର୍ ତାଙ୍କ ଫ୍ୟୁଚର୍କୁ ନେଇକି ମଧ୍ୟ କିଛି ଡିସିସନ୍ ନେବେ। ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। କୌଣସି ସାମୂହିକ କାର୍ଯ୍ୟ କିମ୍ବା କୌଣସି ସମାଜର ଉନ୍ନତିମୂଳକ କାର୍ଯ୍ୟ କରି ଆଜି ପ୍ରଶଂସା ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ ମାତଙ୍ଗୀଙ୍କର ଯଦି ସ୍ତୋତ୍ର ପାଠ କରୁଛନ୍ତି ତେବେ ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ଆରୋଗ୍ୟ ରହିବ। କର୍ତ୍ତବ୍ୟନିଷ୍ଠ ରହିବେ। କୌଣସି କାର୍ଯ୍ୟକୁ ଆପଣ ଫୁଲ୍ଲି ଡେଡିକେଟ୍ ହୋଇକରିବେ। ଯଦି କୌଣସି କାର୍ଯ୍ୟ ଅଟକି ରହିଲା ସେ କାର୍ଯ୍ୟ ପୁଣି ପୁନଃ ଆରମ୍ଭ କରିବାକୁ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ସୁଖ ସମ୍ମାନ ଲାଭ କରିବେ। କୌଣସି ପରିବାରରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେବା ପ୍ରଜାପତି ଆଜି ମନ ବଳାଇବେ। ବ୍ୟବସାୟ ଆଜି ଆପଣ ଲାଭବାନ ହେବ ଏବଂ ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଫ୍ୟାମିଲି ସପୋର୍ଟ ମିଳିବ। ବିଶେଷତଃ ଆଜି ଆପଣ ନିଜ କଥାବାର୍ତ୍ତା ବା ବାକ୍ଚାତୁରତା ଦ୍ୱାରା ଆଜି ବହୁ କାର୍ଯ୍ୟକୁ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ ଯଦି କିଛି ଖାଇବାକୁ ଦେଉଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା ତୁଳାରାଶି ବିଷୟରେ। ତୁଳାରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବା ଦ୍ୱାରା ଆଜି ମାନସିକ କ୍ଷେତ୍ରରେ ବହୁତ ଆନନ୍ଦିତ ରହିବେ। କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ। ଫୁଲ୍ ଡେଡିକେଟ୍ ହୋଇ କାର୍ଯ୍ୟ କରିବେ ଯାହାଫଳରେ କି ଆପଣଙ୍କ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। ଆୟ ମଧ୍ୟ ଉତ୍ତମ ରହିଛି। ବ୍ୟବସାୟ ଆପଣଙ୍କର ଲାଭପ୍ରଦ ହେବ। ମାଲି ମକଦ୍ଦମାରେ ଆଜି ଆପଣ ଜୟଯୁକ୍ତ ହେବେ। କୌଣସି ଜମିଜୁମା ସଂକ୍ରାନ୍ତି କୌଣସି ମାଲି ମକଦ୍ଦମା ରହିଥିଲେ ସେଗୁଡ଼ିକ ସମାଧାନ ହେବ ଏବଂ ତୀର୍ଥକ୍ଷେତ୍ର ଦେବାଳୟ ଆଜି ପରିଭ୍ରମଣ କରିପାରନ୍ତି। କୌଣସି ନିରୋଳ ପ୍ରାକୃତିକ ପରିବେଶରେ ପରିଭ୍ରମଣ କରି ଆଜି ଆନନ୍ଦ ଅନୁଭବ କରିବେ ଏବଂ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ଅର୍ଥଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କୌଣସି ସେକ୍ଟର ଯଦି ଆପଣଙ୍କର ଅର୍ଥରାଶି ଫସିକାର ରହିଛି ତା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଫ୍ୟାମିଲି ସପୋର୍ଟ ମିଳିବ। ଫ୍ୟାମିଲିରେ କିଛି ମଧ୍ୟ ଆପଣଙ୍କ ଉପରେ ଦାୟିତ୍ୱ ମଧ୍ୟ ଆସିପାରେ ଦିନର ଶେଷାର୍ଦ୍ଧ ବେଳକୁ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ସକାଳୁ ସ୍ନାନ ସାରି ଦେବୀ କମଳାଙ୍କର ଯଦି ଆପଣ 10 କୋଟି ନାମ ଜପ କରୁଛନ୍ତି ତେବେ ନିଶ୍ଚିତ ରୂପେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମୁକୁଳିବେ। କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ।
ଆୟ ଉତ୍ତମ ରହିବ, ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କର ନିଜର ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ ଏବଂ କୌଣସି ଫିଜିକାଲ୍ ଫିଟନେସ୍, ଯୋଗା, ପ୍ରାଣାୟମ ସେଣ୍ଟର୍ ମଧ୍ୟ ଜଏନ୍ କରିପାରନ୍ତି। ବ୍ୟବସାୟ ଆପଣଙ୍କର ଲାଭବାନ ହେବ, କୌଣସି ବ୍ୟବସାୟର ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ଟ୍ରାଭେଲ୍ ମଧ୍ୟ କରିପାରନ୍ତି ବ୍ୟବସାୟଗତ କ୍ଷେତ୍ରକୁ ନେଇକି। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ସନ୍ତୁଷ୍ଟ ପ୍ରକାଶ କରିବ। କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସା ଲାଭ କରି ବହୁତ ବଡ଼ ଗ୍ରୁପିଂ କିମ୍ବା ମ୍ୟାନେଜମେଣ୍ଟ ଦାୟିତ୍ୱ ଆଜି ଆପଣଙ୍କ ହାତକୁ ଆସିପାରେ। କୌଣସି କର୍ମକ୍ଷେତ୍ରରେ ବଡ଼ ଚେଞ୍ଜେସ୍ ମଧ୍ୟ ହେବ ଏବଂ କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଆଜି ଟ୍ରାଭେଲ୍ କରିବେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ସାନ ଭାଇ ଭଉଣୀଙ୍କୁ କିଛି ସରପ୍ରାଇଜ୍ ଦେଉଛନ୍ତି କିମ୍ବା କିଛି ଗିଫ୍ଟ ଦେଉଛନ୍ତି, କିଛି ଖାଇବାକୁ ଦେଉଛନ୍ତି, ତେବେ ତାଙ୍କୁ ଯଦି ଖୁସି କରୁଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ ଦେଖିନେବା ଜଣେ ଦର୍ଶକ ଆମର ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? କଣ ଜାଣିବାକୁ ଜବ୍ କ୍ୟାରିୟର ବିଷୟରେ? ଆଚ୍ଛା, ତେବେ ଜାତକଟିକୁ ଆପଣ ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି ଏବଂ ଲଗ୍ନ ରହୁଛି ତୁଳା ଲଗ୍ନ। ଜାତକଟି ମୋଟାମୋଟି ବହୁତ ଭଲ ଅଛି, କିନ୍ତୁ ଲଗ୍ନରେ ଆପଣଙ୍କର ରାହୁ ଏବଂ ଚାରିଟି ଗ୍ରହ ଅଛନ୍ତି ଲଗ୍ନରେ। ଲଗ୍ନରେ ରବି, ମଙ୍ଗଳ, ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି, ବୁଧ ଅସ୍ତ ଅଛନ୍ତି। ଲଗ୍ନାଧିପତି ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ କର୍ମଭାବକୁ ବିଚାର କରିବାକୁ ଗଲେ ଆପଣଙ୍କ କର୍ମଭାବ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରମା ଯେହେତୁ ଆପଣଙ୍କର ଅବସ୍ଥାନ କରୁଛନ୍ତି ନବମ କ୍ଷେତ୍ରରେ, ତେଣୁ ଆପଣଙ୍କୁ ଲକ୍ ବହୁତ ହିଁ ଫେଭର କରିବ, ସପୋର୍ଟ କରିବ ଆପଣ ଡେଭଲପ୍ କରିବା ପାଇଁ। ବର୍ତ୍ତମାନ ଦଶା ମହାଦଶା କିନ୍ତୁ ବିଚାର କରାଗଲେ ଆପଣ ଶନି ମହାଦଶା ଚାଲିଛି, ଅର୍ଥାତ୍ ଆପଣ ଚତୁର୍ଥାଧିପତି ସହିତ ପଞ୍ଚମାଧିପତି ଯୋଗକାରକ ଗ୍ରହ ଚାଲିଛନ୍ତି। 2026 ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, କିନ୍ତୁ 29/1/2024 ପର୍ଯ୍ୟନ୍ତ ଆପଣଙ୍କୁ ମାନସିକ କ୍ଷେତ୍ରରେ ସାମାନ୍ୟତମ ଅସ୍ଥିରତା ଦେଖାଦେବ, ଯେହେତୁ ଶନିରେ ରାହୁ ଅନ୍ତର କରୁଛନ୍ତି। ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାର କନଫ୍ୟୁଜ୍ କ୍ରିଏଟ୍ କରିବ, ଡିସିସନ୍ ନେଲାବେଳେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ, କୌଣସି ପ୍ରକାର ଇରିଟେଟିଂ ଭାବ ଆସିବ, ଚିଡ଼ଚିଡ଼ା, ରାଗ ଏହିସବୁ ରହିବ। ତେଣୁ ଚେଷ୍ଟା କରନ୍ତୁ ମାନସିକ କ୍ଷେତ୍ରରେ କିଭଳି ସ୍ଥିରତା ଆସିବ। 29/1/2024 ପରେ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଶନିଙ୍କ ପିରିୟଡ଼ରେ ଯେଉଁ ଚାଲୁଛି ଭଲ ଆସିବ, ଶନିଙ୍କ ପରିବାର ବୁଧ ଆସିବ, ସିଏ ମଧ୍ୟ ବହୁତ ଭଲ ଆସିବ ଆପଣଙ୍କ ନବମାଧିପତି। କିନ୍ତୁ ଆପଣଙ୍କର କ୍ୟାରିୟର୍କୁ ବିଚାର କରିବାକୁ ଗଲେ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିଛି ଏବଂ ଆର୍ଥିକ ସମସ୍ୟା ଯାହା ରହିଛି ତାହା ଦୂରୀଭୂତ ହେବ, ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। କିନ୍ତୁ ବିଶେଷତଃ ଆପଣଙ୍କର ଟିକିଏ ଖର୍ଚ୍ଚ ପ୍ରତି ମଧ୍ୟ ଟିକିଏ କଣ୍ଟ୍ରୋଲ୍ କରନ୍ତୁ, ଯେହେତୁ ଆପଣଙ୍କର ବ୍ୟୟାଧିପତି ମଧ୍ୟ ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ଟିକିଏ ଖର୍ଚ୍ଚ ବାର୍ଚ୍ଚ ପ୍ରତି କଣ୍ଟ୍ରୋଲ୍ କରନ୍ତୁ, ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ଠାକ୍ ରହିବ। ପ୍ରତିକାର ସ୍ୱରୂପ ଯଦି ଆପଣ ଏଇନା ଶନି ଏବଂ ରାହୁଙ୍କ ପିରିୟଡ଼ରେ ମାନସିକ ସ୍ଥିରତା ନିମନ୍ତେ ମେଡ଼ିଟେସନ୍ କରୁଛନ୍ତି କିମ୍ବା ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରୁଛନ୍ତି, ନିଶ୍ଚିତ ରୂପେ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ। ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା, ଜନ୍ମସ୍ଥାନ କଟକ। କଣ ଜାଣିବାକୁ ଚାହୁଁଛନ୍ତି? ତାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତାର କିଛି ରୁବି ଲଗେଇବାକୁ କହିଥିଲେ, କେତେ ରାତିର ରୁବି ଲଗା ହବ ଆଉ କେମିତି କଣ ଲଗା ହବ, କୋଉ ଆଙ୍ଗୁଠିରେ କୋଉଥିରେ ତିଆରି ହବ, ଟିକେ ସେ ବିଷୟରେ କହିବେ। ଆଜ୍ଞା, ତ ଜନ୍ମଜାତ ଗୋଟେ ବିଚାର କରିବାକୁ ଗଲେ ଆପଣଙ୍କର ହେଉଛନ୍ତି ଦ୍ୱିଜୁଆ ସରି ଆପଣଙ୍କର ହେଉଛି ମୀନ ରାଶି, ପୂର୍ବଭାଦ୍ର ମୀନ ରାଶି, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକଟି ବହୁତ ଭଲ ଜାତକ ଅଛି, କିନ୍ତୁ ଦ୍ୱିତୀୟରେ ରାହୁ ଅବସ୍ଥାନ କରୁଛନ୍ତି, ଫ୍ୟୁଚର୍ ବହୁତ ଭଲ ଅଛି ପିଲାର। ଯେଉଁ ରୁବି ଲଗେଇବା ପାଇଁ କହିଛନ୍ତି, ଯଦି ପିଲା ଛୋଟ ପିଲାଟେ ଅଛି, ପିଲାର ୱେଟ୍ ଅନୁସାରେ ଆପଣ ଲଗେଇ ପାରିବେ। ମିନିମମ୍ ଆପଣ ଯଦି ପିଲାଙ୍କ ୱେଟ୍ ଅନୁସାରେ 5.5 ରତି ଲଗେଇ ପାରିବେ, ନଚେତ୍ ମ୍ୟାକ୍ସିମମ୍ ଯଦି ହେଉଛି 7 ରତି ଭିତରେ ଲଗେଇ ପାରିବେ। ଯଦି ଅଧିକା ୱେଟ୍ ଥାଏ, ପିଲାର ୱେଟ୍ ଅନୁସାରେ ଆପଣ ରୁବି ସେତିକି ରତି ଲଗେଇ ପାରିବେ।
ଫ୍ୟୁଚର୍ ଦେଖିବାକୁ ଗଲେ ଆପଣଙ୍କ ପିଲାଙ୍କର ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପିଲା ଯେହେତୁ ଲଗ୍ନାଧିପତି ଷଷ୍ଠସ୍ଥ ହୋଇଯାଇଛନ୍ତି, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶତ୍ରୁଗ୍ରସ୍ତ ଅଛନ୍ତି, ଶତ୍ରୁ ମଧ୍ୟ ଅବସ୍ଥାନ କରିଛନ୍ତି, ତଥା ବୁଦ୍ଧଙ୍କ ଗ୍ରହ ଘରେ ଲଗ୍ନାଧିପତି ମଙ୍ଗଳ ଅବସ୍ଥାନ କରିଛନ୍ତି, ବୁଦ୍ଧଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ ଆପଣ ଯଦି ସୁଗନ୍ଧି ବୃକ୍ଷକୁ ସବୁଦିନ ପୂଜା କରୁଛନ୍ତି, ତେବେ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବହୁତ ଭଲ ରହିବ। ପିଲାର ବର୍ତ୍ତମାନ ଦଶା ମହାଦଶ ଦେଖିବାକୁ ଗଲେ ବର୍ତ୍ତମାନ ଶନି ମହାଦଶ ଚାଲିଛି, 28/10/2024 ପର୍ଯ୍ୟନ୍ତ ରହୁଛି, ଏବଂ ଶନିରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି, ବୃହସ୍ପତିଙ୍କ ପିରିୟଡ଼ ବହୁତ ଭଲ ଅଛି। ପିଲା ଟିକେ ଏଜୁକେସନ୍ ଆଡ଼କୁ ମନ ଦେବ, ଧାର୍ମିକ ଭାବନା ଆଡ଼କୁ ମନ ଦେବ, ପିଲାଙ୍କ ଫ୍ୟୁଚର୍ ପାଇଁ ଜମା ବି ଟେନସନ୍ ନୁହନ୍ତି, କ୍ୟାରିୟର୍ ତା'ର ଭଲ ରହିବ, କିନ୍ତୁ ହେଲ୍ଥ ପ୍ରତି ବିଶେଷ କେୟାରଫୁଲ୍ ରୁହନ୍ତୁ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବା ଚାହୁଁଛନ୍ତି? ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍ ନମସ୍କାର। ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? ଆଜ୍ଞା, କାହା ବିଷୟରେ ଜାଣିବା ଚାହୁଁଛନ୍ତି? ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ। 16/2/2006। 16/2/2006। ଆଜ୍ଞା ଆଜ୍ଞା, ସମୟ କୁହନ୍ତୁ। 9:35 ସକାଳ 9:35। ଆଜ୍ଞା, ସ୍ଥାନ 35/35/35। ଆଚ୍ଛା, ସ୍ଥାନ କୁହନ୍ତୁ, କଟକ। କ'ଣ ଜାଣିବା ଚାହୁଁଛନ୍ତି? ଉତ୍ତରା ଫାଲ୍ଗୁନି କନ୍ୟା ରାଶି ରହିଛି, ଲଗ୍ନ ରହୁଛି ମେଷ ଲଗ୍ନ, ଜାତକଟି ବହୁତ ଭଲ ଅଛି। ପଞ୍ଚମାଧିପତି ଆପଣଙ୍କର ହେଉଛନ୍ତି ରବି, ରବି ବର୍ତ୍ତମାନ ଆପଣଙ୍କର ଅବସ୍ଥାନ କରୁଛନ୍ତି ଏକାଦଶ କ୍ଷେତ୍ରରେ। ଯଦି ଯେହେତୁ ପଞ୍ଚମାଧିପତି ଆପଣଙ୍କର ରବି ଏବଂ ଲଗ୍ନାଧିପତି ଚନ୍ଦ୍ର, ଲଗ୍ନାଧିପତି ମଙ୍ଗଳ ଯେହେତୁ ଆପଣଙ୍କର ଅବସ୍ଥାନ କରୁଛନ୍ତି ଦ୍ୱିତୀୟ କ୍ଷେତ୍ରରେ, ତେଣୁ ଆପଣ ଇଞ୍ଜିନିୟରିଂ ଲାଇନ୍ ଯଦି ବିଶେଷ ପ୍ରେଫର୍ କରିବେ ତାହେଲେ ଭଲ ରହିବ, କାହିଁକିନା ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ଏବଂ ଯଦି ଆପଣଙ୍କର ଯଦି ମେଡ଼ିକାଲ ଲାଇନ୍ ବିଚାର କରିବାକୁ ଯିବା, ତେବେ ଆପଣ ଯଦି ବୃହସ୍ପତିଙ୍କ ସ୍ଥିତି ଦେଖିବା, ବୃହସ୍ପତି ଆପଣଙ୍କର ଠୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିଛି। ଜାତକଟି ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ପିଲାକୁ ମେଡ଼ିକାଲ ଲାଇନ୍ଠୁ ବିଶେଷ ପ୍ରିଫର୍ କରୁଛି ଇଞ୍ଜିନିୟରିଂ ଲାଇନ୍। ଇଞ୍ଜିନିୟରିଂ ଲାଇନ୍ରେ ପିଲାକୁ ଯଦି ପାଠ ପଢ଼ାଇବେ ନିଶ୍ଚିତ ରୂପେ ପିଲା ଡେଭଲପ୍ କରିବ। କ୍ୟାରିୟର୍ କଥା ବିଚାର କରାଗଲେ ବର୍ତ୍ତମାନ ମଙ୍ଗଳ ହିଁ ଚାଲିଛନ୍ତି, ବହୁତ ଭଲ ସମୟ ଚାଲିଛି, ପିଲାକୁ ଏଜୁକେସନ୍ ପାଇଁ ବିଶେଷ ଇଞ୍ଜିନିୟରିଂ ଲାଇନ୍ ପ୍ରିଫର୍ କରନ୍ତୁ, ଏବଂ ପିଲାକୁ କୁହନ୍ତୁ ଯେ ସବୁଦିନ ସକାଳୁ ଟିକେ ମେଡ଼ିଟେସନ୍ କରିବା ପାଇଁ, ଯାହାଫଳରେ ମାଇଣ୍ଡ ସ୍ଥିର ରହିବ। ଦେଖିବା ଆମର ନେକ୍ସଟ ରାଶି ବିଷୟରେ ଆମେ ଆଲୋଚନା କରିବା, ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେ ଦେହ ମନ ଭଲ ରହିବ, କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆଜି ସ୍ଥିରତା ଆସିବ, କର୍ମକ୍ଷେତ୍ରରେ ଆଜି ଅଗ୍ରଗତି କରେ, ଡେଭଲପ୍ କରିବେ, ପ୍ରମୋସନ୍ କିମ୍ବା ଇନକ୍ରିମେଣ୍ଟକୁ ନେଇକି କିଛି ଗୁଡ୍ ନ୍ୟୁଜ୍ ଆସିପାରେ। ଆପଣଙ୍କର ପୂର୍ବରୁ ଯଦି କୌଣସି କାର୍ଯ୍ୟ କରିଛନ୍ତି, ତାହା ସେ କ୍ଷେତ୍ରକୁ ନେଇକି ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିପାରେ, ବା ପେଣ୍ଡିଂ ଥିବା କାମ କିଛି ଆଜି ଆପଣଙ୍କର କମ୍ପ୍ଲିଟ୍ ହେବ। କୌଣସି ଭ୍ରମଣ ଯୋଗ ରହିଛି ବା କୌଣସି ତୀର୍ଥକ୍ଷେତ୍ର, ଧାର୍ମିକ କ୍ଷେତ୍ର ବୁଲାବୁଲି କରିପାରନ୍ତି, କି ଅସହାୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧିର ଯୋଗ ରହିଅଛି। ପାରିବାରିକ ଜୀବନ ଆପଣମାନଙ୍କ ପାଇଁ ଆନନ୍ଦମୟ ରହିବ, ପଢ଼ାପଢ଼ିରେ ଆଜି ଛାତ୍ରଛାତ୍ରୀମାନେ ମନୋନିବେଶ କରିବେ, କିଛି ନୂତନ ଚଏସ୍ ପାଠପଢ଼ାକୁ ନେଇ କିଛି ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆଜି ମସ୍ତକରେ ହଳଦିଆ ଟୀକା ଲଗାଉଛନ୍ତି, ତେବେ ନିଶ୍ଚିତ ରୂପେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅସୁସ୍ଥତାପୂର୍ଣ୍ଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା, ଶାରୀରିକ କ୍ଷେତ୍ରରେ କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବ, କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ରହିଛି ତାହା ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଅନୁକୂଳ ରହିଛି, କୌଣସି ସେକ୍ଟର ଯଦି ଅର୍ଥରାଶି ଫସି କରିଅଛି ତାହା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ବନ୍ଧୁଙ୍କ ବା ଫ୍ରେଣ୍ଡସ୍ଙ୍କ ସର୍କଲ୍ରୁ ଆଜି ଆପଣଙ୍କୁ କିଛି ଅର୍ଥରାଶି ପ୍ରାପ୍ତ ହୋଇପାରେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି, କୌଣସି ପ୍ରକାରର ସାମାଜିକ ଉନ୍ନୟନମୂଳକ କାର୍ଯ୍ୟ କରିପାରନ୍ତି, କିମ୍ବା କୌଣସି ଚାରିଟେବଲ୍ ଟ୍ରଷ୍ଟ ବା କୌଣସି ଆଶ୍ରମରେ ଆପଣ ଆଜି ଟିକେ ସମୟ ଅତିବାହିତ କରିବେ। ଏବଂ ବାପାଙ୍କ ସହିତ ମଧ୍ୟ ଯଦି ମନାନ୍ତର ମତାନ୍ତର ରହିଥାଏ ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ବାପାଙ୍କ ସହିତ ବହୁତ ଭଲ ବଣ୍ଡିଂ ମଧ୍ୟ କ୍ରିଏଟ୍ ହେବ, ବାପାଙ୍କ ସହିତ ମିଶିକି କିଛି ନୂତନ କାର୍ଯ୍ୟ ବା ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି
କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ହେଲ୍ଥକୁ ନେଇକି ସଚେତନ ହେବେ। ବିଶେଷ ଯଦି କୌଣସି ସମସ୍ୟା ରହିଛି ସେଥି ନିମନ୍ତେ ଆପଣ ବା କୌଣସି ନିଜ ଫିଜିକାଲ ଫିଟନେସ୍ ପାଇଁ ଯୋଗା ପ୍ରାଣାୟାମ ସେଣ୍ଟର ଯାଇପାରନ୍ତି, ଜିମ୍ ସେଣ୍ଟର ଜଏନ୍ କରିପାରନ୍ତି। ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ନିଜର ବୁଦ୍ଧିମତା କୌଶଳତାରୁ ବହୁ କାର୍ଯ୍ୟକୁ ସମାଧାନ କରିବେ ଏବଂ ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହେବେ। ଆର୍ଥିକ ସ୍ଥିତିରେ ଆଜି ସ୍ୱଚ୍ଛଳତା ଆସିବ। କୌଣସି ସେକ୍ଟର ଅର୍ଥରାଶି ଫସିକା ରହିଥାଏ, ତା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ବ୍ୟବସାୟ ଆଜି ଆପଣଙ୍କ ପାଇଁ ବହୁତ ହି ଭଲ ରହୁଛି। ବ୍ୟବସାୟରେ କିଛି ପରିବର୍ତ୍ତନ ଆସିପାରେ କିମ୍ବା ବଡ଼ ଧରଣର ଡିଲିଂ ହୋଇପାରେ, କୌଣସି ପ୍ରକାରର ଚେଞ୍ଜେସ୍ ମଧ୍ୟ କରିବେ ଆଜି ବ୍ୟବସାୟଗତ କ୍ଷେତ୍ରରେ। ଆଜି ଟ୍ରାଭେଲ୍ ମଧ୍ୟ କରିପାରନ୍ତି କର୍ମକ୍ଷେତ୍ରରୁ ନେଇକି ବ୍ୟବସାୟରେ, ହୁଏତ ଆପଣ କୌଣସି ପ୍ରକାର ଦୂରଯାତ୍ରା କରିପାରନ୍ତି କିମ୍ବା କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରାରେ ଆଜି ଆପଣ ସଫଳ ମଧ୍ୟ ଲାଭ କରିବେ ଏବଂ ଲକ୍ ଆପଣଙ୍କୁ ବହୁତ ହି ଫେଭର୍ କରିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ଦିନର ଶେଷାର୍ଦ୍ଧ ବେଳକୁ ଯଦି ଘରରେ କେହି ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କର ସେବା କରନ୍ତୁ, କିମ୍ବା ଆଜି ଯଦି ପାଖରେ ଗୋଟେ ଲୁହା କଣ୍ଟା ରଖୁଛନ୍ତି ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ହି ଲାଭପ୍ରଦ ରେଜଲ୍ଟ ମିଳିବ। ପରବର୍ତ୍ତୀ ରାଶି ବିଷୟରେ ଆମେ ଆଲୋଚନା କରିବା, ମୀନରାଶି। ମୀନରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ଅନୁକୂଳ ପରିବେଶ ଦେଇ ଗତି କରିବେ। କୌଣସି ଇନକମ୍ ସୋର୍ସ ଭଲ ହୋଇପାରେ କିମ୍ବା କୌଣସି ସେକ୍ଟର ଆପଣଙ୍କ ଅର୍ଥରେ ଆସି ଫସିକି ତା ପ୍ରାପ୍ତି ହୋଇପାରେ। ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରୁଛନ୍ତି ସେଥିରେ ମଧ୍ୟ ଆପଣଙ୍କୁ ଆଜି ଭଲ ରେଜଲ୍ଟ ମିଳିବ। କିନ୍ତୁ ଆଜି ଆପଣ ଯଦି ଦୂରଯାତ୍ରା କରୁଛନ୍ତି ବା ଯାନବାହନ ଚଳାଉଛନ୍ତି ସେ କ୍ଷେତ୍ରରେ ଆପଣ ଟିକେ କେୟାରଫୁଲ୍ ରହିବେ। ଏବଂ ଯଦି ଆପଣ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ଦିନ ଶେଷାର୍ଦ୍ଧ ବେଳକୁ କରିପାରିବେ, କିନ୍ତୁ ଆଜି ଷ୍ଟାର୍ଟିଂରୁ ଟିକେ ଲଙ୍ଗ୍ ଡ୍ରାଇଭ୍ ଜମା ବି କରନ୍ତୁନି। କୌଣସି ପ୍ରକାର ଆଜି ଆପଣଙ୍କୁ ଇନଫର୍ମେସନ୍ ମିଳିବ ଯେଉଁଟାକି ଆପଣଙ୍କୁ ଆଜି ଆଘାତ ଦେଇପାରେ। ବ୍ୟବସାୟରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଆଜି କୌଣସି ବିବାଦୀୟ ଘଟଣା ଯଦି ହେଉଛି ସେଥିରେ ବିଜୟ ଲାଭ ମଧ୍ୟ କରିବେ। କର୍ମକ୍ଷେତ୍ରରେ କିଛି ନୂତନ ଜ୍ଞାନ, ନୂତନ ତଥ୍ୟ ପ୍ରାପ୍ତି ହୋଇପାରେ। ଅକସ୍ମାତ୍ କୌଣସି ଘଟଣା ଆଜି ଘଟିପାରେ, କୌଣସି ଅକସ୍ମାତ୍ କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ସେୟାର ମାର୍କେଟକୁ ନେଇ କିଛି ଇନଫର୍ମେସନ୍ ଆସିପାରେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ ମଧ୍ୟ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସକାଳୁ ସ୍ନାନ ସାରି ଯଦି ଓମ୍ ବ୍ରୁମ୍ ବୃହସ୍ପତି ମନ୍ତ୍ରକୁ 108 ଥର ଜପ କରୁଛନ୍ତି ତେବେ ଦିନର ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡିତ ହୋଇ ଶୁଭତ୍ୱ ଲାଭ କରିବେ। ତେବେ ତଥା ମେଷଠାରୁ ମିନ 12 ରାଶିରେ ବ୍ୟକ୍ତିବିଶେଷଙ୍କ ରାଶିଫଳ ବର୍ତ୍ତମାନ ଦେଖିବା। ଆମ ଜଣେ ଦର୍ଶକ ଲାଇନ୍ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଗେ କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମନୋରମା ମାଝି। ଆଜ୍ଞା, ପୁଅ ବିଷୟରେ ଟିକେ, ପୁଅ ହେଲା ମନୋରଞ୍ଜନ ମାଝି, ସେ ନବୋଦୟରେ ପଢୁଛି, ତା ବିଷୟରେ ଜାଣିବାକୁ। ଆଜ୍ଞା, ପୁଅର ଆଗେ ଡେଟ୍ ଅଫ୍ ବାର୍ଥ ଟିକେ କୁହନ୍ତୁ। ଫେବୃଆରୀ 21, 2011। ଫେବୃଆରୀ 21, 2011। ଆଜ୍ଞା ଆଜ୍ଞା, ସମୟ 5:45 ସକାଳ। ହଁ, ସକାଳ 5:45। ଆଜ୍ଞା, ସ୍ଥାନ? ସ୍ଥାନ ତିହିଡ଼ି। ସ୍ଥାନ ତିହିଡ଼ି, ତିହିଡ଼ି ମେଡ଼ିକାଲ। ଆଚ୍ଛା, କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି। ଆଚ୍ଛା, ଠିକ୍ ଅଛି। କ'ଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ? କେମିତି ପାଠ ପଢିବ, ତାର ଛୋଟ ପିଲା ଘର ଛାଡ଼ିକି ଯାଇ ବାହାରୁଛି, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି। ପିଲା ଦୂରରେ ରହୁଛି? ହଁ, ନବୋଦୟ। ଆଚ୍ଛା, ଫୋନ୍ଟି ବୋଧେ କଟିଯାଇଛି। ତେବେ ଯାତ ଗୋଟେ ବିଚାର କରିବାକୁ ଗଲେ ମ୍ୟାଡ଼ାମଙ୍କର ପ୍ରଶ୍ନ ଅଛି, ନିଜ ପିଲାର ଏଜୁକେସନ୍ ନେଇକି ପିଲା ଦୂରରେ ରହି ପାଠ ପଢୁଛି, ତେବେ କ'ଣ ରହିବ ତା ଫ୍ୟୁଚର୍, ତା ଭବିଷ୍ୟତକୁ ନେଇକି? ଜାତକଟି ବିଚାର କଲେ ଆପଣ ହସ୍ତା ନକ୍ଷତ୍ର ରହୁଛି କନ୍ୟା ରାଶି ଏବଂ ଲଗ୍ନ ରହୁଛି ମକର ଲଗ୍ନ। ଲଗ୍ନାଧିପତି ଆପଣଙ୍କର ଶନି ଯେହେତୁ ଆପଣଙ୍କର ନବମ ସ୍ଥାନ ଅବସ୍ଥାନ କରିଛନ୍ତି, ଜାତକଟି ବହୁତ ହି ଭଲ ରହୁଛି। ପିଲା ଧାର୍ମିକ ରହିବ, ମିତ୍ର ଗୃହରେ ଅଛି ଏବଂ ଚନ୍ଦ୍ରମାଙ୍କ ସହିତ ଅବସ୍ଥାନ କରୁଛନ୍ତି ଏବଂ ରବି ମଙ୍ଗଳ ବୁଦ୍ଧ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ଏଜୁକେସନ୍ ସେକ୍ଟରକୁ ବିଚାର କରିବାକୁ ଗଲେ ଆପଣଙ୍କର ଶୁକ୍ର ହେଉଛନ୍ତି ଆପଣଙ୍କର ଏଜୁକେସନ୍ ସେକ୍ଟର ଅଧିପତି। ଶୁକ୍ର ଯେହେତୁ ବ୍ୟସ୍ତ ଅଛନ୍ତି ତେଣୁ ଏଜୁକେସନ୍ ସେକ୍ଟରରେ ପିଲା ଯେତିକି ଚାହୁଁଥିବ ପଢ଼େଇବେ ସେତିକି ପିଲା ଟିକେ ପଢ଼ିପାରିବନି, ଅର୍ଥାତ୍ ମାନସିକ କ୍ଷେତ୍ରରେ ସେତିକି ସେ ଡେଡିକେଟ୍ ହୋଇପାରିବନି। ଯେହେତୁ ପଞ୍ଚମାଧିପତି ଆପଣଙ୍କର ଯେହେତୁ ମକର ଲଗ୍ନ ରହୁଛି, ଏକମାତ୍ର ଯୋଗ କାରକ ପଞ୍ଚମାଧିପତି ଦଶମାଧିପତି ଶୁକ୍ର, ଯିଏକି ପାଠପଢ଼ାରେ ଆପଣଙ୍କୁ ଡେଭଲପ୍ କରିବା କଥା ଛୁଆଟିକୁ, ସେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶତ୍ରୁ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ପିଲା ସବୁବେଳେ ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ରହିବ, ବେଳେବେଳେ ଇଚ୍ଛା ପ୍ରକାଶ କରିବନି କୌଣସି କାର୍ଯ୍ୟ, ମାନେ ପାଠପଢ଼ା ପ୍ରତି ଡେଡିକେଟ୍ ହେବନି, ବେଳେବେଳେ ନିଜ ସ୍ୱାସ୍ଥ୍ୟ ବି ମଧ୍ୟ ସମସ୍ୟା ସାଜିବ ଏଜୁକେସନ୍ ସେକ୍ଟରରେ। ତେଣୁ ଯଦି ଆପଣ ପିଲାର ଏଜୁକେସନ୍ ଭବିଷ୍ୟତକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ତେବେ ଆପଣ ଶୁକ୍ରଙ୍କର ପ୍ରତିକାର କରନ୍ତୁ। ଶୁକ୍ରଙ୍କ ପାଇଁ ଆପଣ ଯଦି ମାସ ପୂର୍ଣ୍ଣ ବୃକ୍ଷ ପୂଜା କରୁଛନ୍ତି କିମ୍ବା
ଆପଣ ଯଦି ହ୍ୱାଇଟ୍ ଜିର୍କନ୍ ଯଦି ପିଲାକୁ ଧାରଣ କରୁଛନ୍ତି ତେବେ ନିଶ୍ଚିତ ରୂପେ ପିଲା ଏଜୁକେସନ୍ରେ ବହୁତ ହି ଡେଭଲପ୍ କରିବ। ବିଶେଷତଃ ଆପଣ ଲୋକେଟ୍ କରି ପିଲାକୁ ଯେଉଁ ଶୁକ୍ରବାର ଦିନ ଶିବ ଭଗବାନଙ୍କର ଦର୍ଶନ କରୁ, ଯାହାଫଳରେ କିମ୍ବା ଶିବ ଭଗବାନଙ୍କର କିଛି ମୁହୂର୍ତ୍ତ ବସି ଧ୍ୟାନ କରୁ, ନିଶ୍ଚିତ ରୂପେ ପିଲା ପାଠପଢ଼ାରେ ବହୁ ଅଗ୍ରଗତି କରିବ। ତେଣୁ ଆଜି ଏକ ସୁନ୍ଦର ଟିପ୍ସ ଆମେ ଆଲୋଚନା କରିବା ଯେ ଆମ ଘର ଭିତରେ ଆମେ ଦେଖୁ ଯେ ବେଳେବେଳେ ଛୋଟ ଛୋଟ କଥା ନେଇକି ଯୁକ୍ତିତର୍କ ହୁଏ, ଝଗଡ଼ା ହୁଏ, ଅନେସେସରୀ ବାହାର କଥା ଆସି ଆମ ଘରେ ପଶେ ବା ବାହାର କଥାକୁ ନେଇକି ଆମ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଥାଏ। ତେବେ ଛୋଟ ଟିପ୍ସ, ଯଦି ଆମେ ଆମ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ବା ସବୁ ପ୍ଲେସ୍ ଆମେ ଚେଷ୍ଟା କରିବା ଯେ କେଉଁ ଜାଗାରେ ଅପରିଷ୍କାର ନ ରହୁ, ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ରହିବ, ଅଲ୍ ମାନେ ଏପଟ ସେପଟ ଜିନିଷ ନ ରହୁ, ଯେମିତି ରହିବା କଥା ସବୁ ଠିକ୍ଠାକ୍ ରହିବ, ତେବେ ସେଥିରେ ଆମର ପଜିଟିଭନେସ୍ ଆସିଥାଏ। ଅର୍ଥାତ୍ ଯଦି ଘରେ ଅଳିଆ ରହିବ କିମ୍ବା କୌଣସି ପ୍ରକାର ଜିନିଷ ଅଡ଼ୁଆ ହୋଇକି ରହିବ, ଗୋଟେ ଜାଗାରେ ବହୁତ ଜିନିଷ ରଖାହେଇଥିବ, ଲୁହା ଲକଡ଼ ଜିନିଷ ଗୋଟେ ଜାଗାରେ ବହୁତ ରଖାହେଇଥିବ, ତେବେ ସେ କ୍ଷେତ୍ରରେ ଯେଉଁଠି ଅପରିଷ୍କାର ରହିଥିବ, ଯେଉଁଠି ଆମର ଅଳିଆ ଆବର୍ଜନା ରହିବ, ସେ କ୍ଷେତ୍ରରେ ରାହୁଙ୍କର ବସବାସ ରହିଥାଏ। ତେଣୁ ଘର ଭିତରେ ଯଦି ଆମେ ବିଶେଷ କ୍ଲିନ୍ ରଖିବା ଏବଂ ସବୁ ଜିନିଷ ସଜାଡ଼ି ସଜାଡ଼ି ରଖିବା, ତେବେ ସବୁ କ୍ଷେତ୍ରରେ ସେ ରୋଷେଇ ଘର ହଉ, ଠାକୁର ଘର ହଉ, ପଢ଼ାଗୃହ ହଉ, ଶୋଇବା ଗୃହ ହଉ, ଯେକୌଣସି କ୍ଷେତ୍ର ହଉ, ଯଦି ରୋଷେଇ ଘର ଅଳିଆ ରହୁଛି ତେବେ ଆମର ଭୋଜନ ହବ ତାମସିକ ଯୁକ୍ତ, ଯାହାଫଳରେ ଆମେ ଯାହା ଖାଇବା ତା'ର ଇମ୍ପାକ୍ଟ ଆମ ଉପରେ ପଡ଼ିବ, ଆମ ଭିତରେ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେବ। ସେଭଳି ଠାକୁର ଘର ଯଦି ଅପରିଷ୍କାର ହେଉଛି, ଆମେ ଠାକୁର ପୂଜା ସାରିଲା ପରେ ଆମେ ଯଦି ଠାକୁରଙ୍କ ବାସନ ସେମିତି ରଖାହେଇଥିବ, ସେମିତି ଫୁଲ ପଡ଼ିଥିବ, ତାହାଦ୍ୱାରା ମଧ୍ୟ ଆମର ଠାକୁର ଘର ଯେତିକି ପଜିଟିଭ୍ ରହିବା କଥା ବା ସକାରାତ୍ମକ ଭାବନା ରହିବା କଥା ସେତିକି ରୁହେନି, ସେ କ୍ଷେତ୍ରରେ ଆମ ମାନସିକ ଅଶାନ୍ତି ଦେଖାଇଥାଏ। ତେବେ ସେଥି ନିମନ୍ତେ ସେ ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ ପରିବାରକୁ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାର ଆବଶ୍ୟକତା ରହିଅଛି। ଏ ସୁନ୍ଦର ଟିପ୍ସ ସହିତ ଆଜି ସମାପ୍ତ କରିବା ଆଜିର କାର୍ଯ୍ୟକ୍ରମ, ପୁଣି ଦେଖାହେବ କାଲି ଠିକ୍ ଏହି ସମୟରେ।